ଶୁଣ ତାର ଖାଇବ ଧୋଇବ ଆଗ ଥଣ୍ଡା ଦେଲନି ମାମୁ ଆଇଛି ତ ଛାଣି ନା ଆଇନି ମ ଏ ମାମୁ ତ ହୋଟେଲରେ ଥିଲ କାଲି ପଇସା ଦେତେ ତମେ ପଇସା ହିସାବ ନ ଦେଇକି ପଳେଇଲ ସୁବଦ କଣ କି ମୋ ମାଇଁ ନେଲା ତୁ ମାଉସୀ 800 ହେଲା ହେଲା କିଏ ଦେଲା ତୁ ମାଉସୀ 800 ଦେଲା 250 କୋଟେ 300 ଟଙ୍କା ଦେଇଥିଲି 250 300 ତ ମୁଣ୍ଡ ଖରାପ ତ 800 300 ଟଙ୍କା 300 300 ଦେଇକି 50 ଟଙ୍କା ନାହିଁ 5ଟା ପଇସା ଦେଇଛୁ ଖାଲି ନିଶା ହେଇଯାଇଛି ଶୁଣୁ ତେଲ ନେଲା କେତେ ନା ବାବା ଆସି ପାରୁନାହାନ୍ତି ତେଲ ନେଲା 155 ନା ତେଲ 155 ଆଲି ପାପଡ଼ ଦେ 25 ଟଙ୍କା ହଉଛି ରେ କରିପାରୁଛୁ ବାରୁଟେ ନଉନ ବରା ଦଉନ କି ଦେଖି ଏ ମାମୁ ଛାଣି ପାଇଲେନି କେମିତି କରିଦେଲେ ହୋଟେଲ ଥିଲେ ଏ ହୋଟେଲ ବୋଧେ ରହିଥିଲେ ଖାଲି ଟେବୁଲ ବୁଝୁଥିଲେ ମ ମାମୁ ଛେତଲା କରି ପକେଇଲାଣି ହଁ ତାକୁ 10 ଟଙ୍କା ଆଣ୍ଟିବ 50 60 ଟଙ୍କା କିଣି ଦେବ କିଏ ମ କିଏ ଏଇ ତୁ ବୁଲରେ ଜାନି ପଇସା ଆମର ନାହିଁ ବୁଲ ତ 10 ଯାଉଛି 10 ଟଙ୍କା କୋଉଠୁ ଆଣିବି 50 ଟଙ୍କିଆଟେ ମଲା 10 ଟଙ୍କାର 50 ଟଙ୍କା ଗଲା ନାହିଁ ରେ ତୁ ପଇସା ଖୋଜୁଛୁ କୋଉଟା ଭଲ ହିସାବ କିଛି ହବନି ନାଇଁ ତମେ ଟିକେ ଖାଇବ ରଜଟାରେ ତମେ କଣ ଖାଇବ ପୁରା କହନି ଗୋଟେ ଥିଲୁ ମା ତାହେଲେ 10 ଟଙ୍କା ଖାଇକି ପଳେଇ ଆସିବ ଆଜି କୋଡି ରଜଟା କିଛି କହିବନି ନା ନାଇଁ ନାଇଁ ବେଶୀ ପିଆ ପିଇ ନାହିଁ ରଜ ଯା ଆମେ ପଳେଇବୁ ଯାଇ ରହ ଏଇଠି ଯାଉଛି ଆମେ ପଳେଇବା ଆମର ଖାଇ ପିଇକି ସେ ଯାହା ପଛେ ଚଳିବ ଦାଦା ସାଇକେଲ ଆଣି ଦାଦା ଯୋଉ ଭଳିଆ ଲୋକ ସେ ପିଟିବ